ମାଡ଼ିରେ ନିଆରା କାରିଗରୀର ଝଲକ ବାରି ହୋଇ ପଡ଼ୁଛି ମାଣିଆ ବନ୍ଧର ଉତ୍କୃଷ୍ଟ କଳା। ବାନ୍ଧ କଳାରେ କଟକ ଜିଲ୍ଲା ବଡ଼ମ୍ବା ମାଣିଆ ବନ୍ଧର ରହିଛି ସ୍ୱତନ୍ତ୍ର ସ୍ଥାନ। ହେଲେ ଏବେ କଟକ ତିନିକୋଣିଆ ବଗିଚା ପାଲଟିଛି ଏହାର ନୂଆ ଠିକଣା। ତିନିକୋଣିଆ ବଗିଚାର ବୋହୁ ଝୁନା ଦାସ ନିଜ ହାତରେ ପ୍ରସ୍ତୁତ କରୁଛନ୍ତି ଏହି ସବୁ ସାମଗ୍ରୀ। ଘର ମାଣିଆ ବନ୍ଧ ହୋଇଥିବାରୁ ଏହି କଳାକୁ କରୋନା ସମୟରେ ତିଆରି କରି ମାସକୁ 15-20 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ଏହାଦ୍ୱାରା ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣରେ ସାହାଯ୍ୟ କରୁଛନ୍ତି। 12-13 ବର୍ଷରୁ ଆମ ଘରେ କରୁଥିଲି, ଆଉ ବାହା ହେଲା ପରେ ବି ଇଚ୍ଛା ହେଲା କରିବା ପାଇଁ। ବାପା ମାଆଙ୍କୁ କହିଲି, ବାପା ମାଆ କହିଲେ ହଁ କଲେ, ମୁଁ ପକେଇକି କାମ କଲି। ସେ ଲୁଗା ସେପଟକୁ ଯାଏ, ନାନ ଭାଇ ଆସିକି ନେଇଯାଆନ୍ତି, ଆଉ କିଛି ମଜୁରିଆ ମୋତେ ଦିଅନ୍ତି। ମୁଁ 8 ଦିନରେ 1000 ଟଙ୍କା କରେ ଆଜ୍ଞା। ହଁ, ସ୍ୱାମୀ ବହୁତ ଖୁସି ଅଛନ୍ତି। 2020ରୁ ଝୁନା ଆରମ୍ଭ କରିଥିଲେ ବାନ୍ଧ କାମ। ଝୁନାଙ୍କୁ ତାଙ୍କ ଭାଇ ଓ ଶ୍ୱଶୁର ପ୍ରତ୍ୟକ୍ଷ ଭାବେ ସହଯୋଗ କରିଛନ୍ତି। 4-8 ଦିନ ଭିତରେ ପ୍ରସ୍ତୁତ ହେଉଛି ଶାଢ଼ୀ ଓ ପୋଷାକ କପଡ଼ା। ଏହାକୁ କଟକ ବଜାରରେ ବିକ୍ରି କରୁଛନ୍ତି ତାଙ୍କ ପରିବାର। ବୋଉ କହିଲା, ଆମର ବାପା, ମୁଁ କିଛି କାମ ଜାଣିଛି, ମୁଁ କରିବି। ତୁ ଯଦି ଘର କାମ ସାରିକି କରିପାରିବୁ କରେ, କିଛି ନାହିଁ। ସେଇଠୁ ଆମେ ତାକୁ ସାହାଯ୍ୟ କଲୁ, ସୁଯୋଗ ଦେଲୁ। ସେ ତାର ସେଥିରେ ଘର କାମ ଦାମ ସାରି ଘଣ୍ଟା ଦୁଇ ଘଣ୍ଟା ବାହାର କରୁଛି। ବାର ହାତି ଶାଢ଼ୀ ବାହାର କଲେ 400-500 ଟଙ୍କା ଭିତରେ ବାହାରୁଛି। ଆଉ ଯଦି କଣ୍ଟିନ୍ୟୁ ବସିବ ସବୁ କାମ ଦାମ ସାରି, ତାମାନେ ସେ ଦିନ ଗୋଟେ ବାହାର କରିବେ। ଦିନ ଗୋଟେ ବାହାର କଲେ ସେଇ 400-500 ଟଙ୍କା ମଜୁରି ହେବ। ଲୋକ ମଝି ମଝି ଆସି ଖୋଜୁଛନ୍ତି, ଆମେ କିନ୍ତୁ ତାଙ୍କୁ ଯୋଗାଇ ପାରୁନୁ। ଆମେ ସବୁଥିରେ ତାଙ୍କୁ ସାହାଯ୍ୟ କରୁ, ସେ ତ ବୋଉ ନୁହଁ, ମୋର ଝିଅ। ଏ ଦିଗରେ ସହଯୋଗ ମିଳିଲେ କପଡ଼ା ତିଆରି ସହିତ ବିକ୍ରି କରି ଅଧିକ 2 ପଇସା ମିଳନ୍ତା ବୋଲି ପରିବାର ସଦସ୍ୟ କହିଛନ୍ତି। କଟକରୁ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦୀ ଘୋଷ ଟିଭି।